ନବୀନ ଓଡ଼ିଶାର ବିକାଶ ଧାରାରେ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ବାଉଁସେନମୁରା ପଞ୍ଚାୟତ ବାଉଁସେନମୁରା ଗ୍ରାମ ସହରାପଡ଼ା କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ଝାଙ୍କରପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଚିଚିଣ୍ଡା ମିଶନ ଶକ୍ତି ଗୃହ ନିର୍ମାଣ 5 ଲକ୍ଷ, ଚିତାଖାଇ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ଖଲିଆପାଲିରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ହୀରାପାଲିରେ ଗାଧୁଆ ପାହାଚ ନିର୍ମାଣ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ ଓ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 5 ଲକ୍ଷ, ବନ୍ଦଲା କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 5 ଲକ୍ଷ ଏବଂ ଗୋଷ୍ଠୀ ସାଧନ କେନ୍ଦ୍ର 3 ଲକ୍ଷ, ଚିଚିଣ୍ଡା ପାଠାଗାର ଗୃହ ନିର୍ମାଣ 3 ଲକ୍ଷ ଓ ଚିଚିଣ୍ଡା ବନ୍ଧର ପୁନରୁଦ୍ଧାର ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର। ବେହେରାପାଲି ପଞ୍ଚାୟତ ଅନ୍ତର୍ଗତ ନୂଆପାଲି ଗ୍ରାମରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଡୁମ୍ବେରପାଲି ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ବୈଦେଶପାଲି ଉପରପଡ଼ା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଓ ମିଶନ ଶକ୍ତି ଗୃହ ନିର୍ମାଣ 5 ଲକ୍ଷ, ବାଲିପଟା କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ ଓ ଗାଧୁଆ ପାହାଚ ସହ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ବ୍ରାହ୍ମଣୀପଠାରେ ମିଶନ ଶକ୍ତି ଗୃହ ନିର୍ମାଣ 5 ଲକ୍ଷ, ବେହେରାପାଲିରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ। ସେହିପରି ଏହି ଗ୍ରାମରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ବିଜାପାଲି ପଞ୍ଚାୟତ ବିଜାପାଲି ଗ୍ରାମ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ଘୁଷୁରାକଟାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଜଡ଼ାକଡ଼ାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ, ବିଜାପାଲି ମିଶନ ଶକ୍ତି ଗୃହ ନିର୍ମାଣ 3 ଲକ୍ଷ, କଉକଟାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ବାନ୍ଦେନବାହାଲ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଓ ମିଶନ ଶକ୍ତି ଗୃହ ନିର୍ମାଣ 3 ଲକ୍ଷ, ପଣ୍ଡକପାଲି ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଟେଙ୍ଗେରପଦର କଟା ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ। ବିରଜାମ ପଞ୍ଚାୟତ ଅନ୍ତର୍ଗତ ବିରଜାମ ମଝପଡ଼ା ଗ୍ରାମ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ବିରଜାମ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ବଣ୍ଡେଇପାଲିରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ବଣ୍ଡେଇପାଲି ଉପରପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ ଓ ତଳପଡ଼ାରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ବଣ୍ଡେଇପାଲି କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ବଣ୍ଡେଇପାଲି ବନ୍ଧ ପୁନରୁଦ୍ଧାର 5 ଲକ୍ଷ, ଘୁମୁନିପାଲିରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ ଓ ଏହି ଗ୍ରାମରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଛୁରିଆପାଲି ପଞ୍ଚାୟତ ଝାରମୁଣ୍ଡା ମଧ୍ୟପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଝାରମୁଣ୍ଡାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ ଓ ଶିବମନ୍ଦିର ନିକଟରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ମୁଜବାହାଲ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ଡୁମେରପାଲି ଉପରପଡ଼ାରେ କଲ୍ୟାଣ ମଣ୍ଡପ ନିର୍ମାଣ 3 ଲକ୍ଷ, ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଗୋବିନ୍ଦପୁର କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ଛୁରିଆପାଲିରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଜାମପାଲି ମିଶନ ଶକ୍ତି ଗୃହ ନିର୍ମାଣ 3 ଲକ୍ଷ, ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଜାମପାଲି ସମଲେଇ ମନ୍ଦିର ନିକଟରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ସରଧାପାଲି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଡୁମେରପାଲି ପଞ୍ଚାୟତ ଅନ୍ତର୍ଗତ ଡୁମେରପାଲି ଗ୍ରାମରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ଡୁମେରପାଲି ହରିଜନପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, କରାଲମାଲ ବିଶିପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ତଲି ହରିଜନପଡ଼ାରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ବଞ୍ଜାରୀ ଝାରକଟା ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଲମ୍ବରୁପାଲି ରାମଚଣ୍ଡୀ ମନ୍ଦିର ନିକଟରେ ପାଠାଗାର ପାଇଁ 5 ଲକ୍ଷ ଓ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, କଠାରପାଲିରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ବଞ୍ଜାରୀ ହରିଜନପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ବିରଜୁପାଲିରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ। ଗର୍ଭଣା ପଞ୍ଚାୟତ ଗର୍ଭଣା ଗ୍ରାମ ତଲିପଡ଼ାରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ମଧ୍ୟପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ନମଗୁରୁ ଉପରପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ମହିମାପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଗର୍ଭଣା ତ୍ରିଶୂଳ ବନ୍ଧ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଖଇଖଲି ବନ୍ଧଲି ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଭଙ୍ଗାକଟା ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଗୁହୁରୀବନ୍ଧ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ, ଜଟିପାଲି ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ନଅଗାଁରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ନଅଗାଁ ଟିକ୍ରା କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ନଅଗାଁରେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ 2 ଲକ୍ଷ, ଡୁମେରପାଲି ଆଦିବାସୀପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ ଓ ଶିବମନ୍ଦିର ନିକଟରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ। ଘେଷ ପଞ୍ଚାୟତ ଅନ୍ତର୍ଗତ ଘେଷ ବସ୍ ଷ୍ଟେସନ ପାଖ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଚୌହାନପାଲି ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ ଓ ମିଶନ ଶକ୍ତି ଗୃହ ନିର୍ମାଣ 5 ଲକ୍ଷ, ଏହି ଗ୍ରାମର ହରିଜନପଡ଼ାରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ବନ୍ଧପାଲିରେ କଲ୍ୟାଣ ମଣ୍ଡପ ଓ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ବଡ଼ମାଳ ବାଣ୍ଡିବାହାଲରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ତିଲେଇମାଳ ବଡ଼ବନ୍ଧରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ,
तुरीमुंडा गोष्ठीकेन्द्र निर्माण 2 लक्ष। जटला पंचायत अंतर्गत जटला ग्राम खलियाबंध ठारे गाधुआ पहाच और लुगाबदल कोठरी निर्माण 2 लक्ष। बड़बंध गाधुआ पहाच और लुगाबदल कोठरी 2 लक्ष। हरिजनपड़ा दानीबंधरे गाधुआ पहाच और लुगाबदल कोठरी निर्माण 2 लक्ष। जटला मिशन शक्ति गृह निर्माण 5 लक्ष। जटलारे क्रीड़ा भित्तिभूमि निर्माण 2 लक्ष। गायत्री पीठ पाखरे पाठागार निर्माण 3 लक्ष। हरिजनपड़ा गाँ कटाठारे गाधुआ पहाच और लुगाबदल कोठरी निर्माण 2 लक्ष। जटला पिलाखाई बंधर पुनरुद्धार 5 लक्ष। सामकटा हरिजनपड़ा नुआकटाठारे गाधुआ पहाच और लुगाबदल कोठरी निर्माण 2 लक्ष। कुलितापड़ा गाधुआ पहाच और लुगाबदल कोठरी 2 लक्ष। सामकटा गोष्ठीकेन्द्र निर्माण 2 लक्ष। झर पंचायत अंतर्गत सारगुणापाली ग्राम पोखरी गाधुआ पहाच और लुगाबदल कोठरी निर्माण 2 लक्ष। सारगुणापाली कल्याण मंडप निर्माण 5 लक्ष। खपानपाली हरिजनपड़ा गोष्ठीकेन्द्र निर्माण 2 लक्ष और उपरपड़ा गोष्ठीकेन्द्र निर्माण 2 लक्ष। जितपाली मिशन शक्ति गृह निर्माण 3 लक्ष। झगड़झाल मिशन शक्ति गृह निर्माण 3 लक्ष और यही ग्राम से गाधुआ पहाच और लुगाबदल कोठरी निर्माण 2 लक्ष। झरई कल्याण मंडप निर्माण 5 लक्ष। बरपदर कल्याण मंडप निर्माण 5 लक्ष। झर कल्याण मंडप निर्माण 5 लक्ष। झर हरिजनपड़ा गोष्ठीकेन्द्र निर्माण 2 लक्ष। कलंगापाली पंचायतर कलंगापाली ग्राम शिव मंदिर निकटने गोष्ठीकेन्द्र निर्माण 2 लक्ष। साहूपड़ा गोष्ठीकेन्द्र निर्माण 2 लक्ष। हरिजनपड़ा गोष्ठीकेन्द्र निर्माण 2 लक्ष। कलंगापाली कल्याण मंडप निर्माण 5 लक्ष और मिशन शक्ति गृह निर्माण 3 लक्ष। सिधिरा मिशन शक्ति गृह निर्माण 3 लक्ष। घुषुरीबंध ठारे गाधुआ पहाच और लुगाबदल कोठरी निर्माण 2 लक्ष। सेमेल बंधरे गाधुआ पहाच और लुगाबदल कोठरी निर्माण 2 लक्ष। कनापाली पंचायत अंतर्गत बारुपाली ग्राम शिव मंदिर निकटने कल्याण मंडप निर्माण 5 लक्ष। बारुपाली गाँव मझीरे गोष्ठीकेन्द्र निर्माण 2 लक्ष और हरिजनपड़ा कल्याण मंडप निर्माण 5 लक्ष। कनापाली नुआपड़ा गोष्ठीकेन्द्र निर्माण 2 लक्ष। यही ग्रामर शिव मंदिर निकटने सत्संग मंडप निर्माण 2 लक्ष। गाधुआ पहाच और लुगाबदल कोठरी 2 लक्ष और क्रीड़ा भित्तिभूमि निर्माण 2 लक्ष। तामीमुंडा कल्याण मंडप निर्माण 5 लक्ष और गोष्ठीकेन्द्र निर्माण 2 लक्ष। साहज बाहाल जोगी बाबा पीठ गोष्ठीकेन्द्र निर्माण 2 लक्ष। यही ग्रामे गाधुआ पहाच और लुगाबदल कोठरी निर्माण 2 लक्ष। बहल बाहल गाधुआ पहाच और लुगाबदल कोठरी निर्माण 2 लक्ष। साधुपाली कटा गाधुआ पहाच और लुगाबदल कोठरी निर्माण 2 लक्ष। कनगाँ पंचायत बेहेरापाली कल्याण मंडप 5 लक्ष। दमकीपाली कल्याण मंडप 3 लक्ष। बादीपाली गोष्ठीकेन्द्र 2 लक्ष। बादीपाली तलीपड़ा गाधुआ पहाच और लुगाबदल कोठरी 2 लक्ष। बादीपाली उपरपड़ा गाधुआ पहाच और लुगाबदल कोठरी निर्माण 2 लक्ष। कनिगाँ गोष्ठीकेन्द्र 2 लक्ष। कनिगाँ खमारिकटा गाधुआ पहाच और लुगाबदल कोठरी 2 लक्ष। कनिगाँ समलई बंध गाधुआ पहाच और लुगाबदल कोठरी 2 लक्ष। बरीहापाली कल्याण मंडप निर्माण 5 लक्ष। बरीहापाली गोष्ठी साधन केन्द्र 3 लक्ष। झांकरपाली ठारे गोष्ठीकेन्द्र 2 लक्ष। पीपलखुंटा गाधुआ पहाच और लुगाबदल कोठरी 2 लक्ष। बुड़ामाळरे मिशन शक्ति गृह निर्माण 3 लक्ष। बुड़ामाळ तळीपड़ा गोष्ठीकेन्द्र निर्माण 2 लक्ष टंका अनुमोदन होईछि। करंडोला पंचायतर दामपाली गोष्ठीकेन्द्र 2 लक्ष। दामपाली गाधुआ पहाच और लुगाबदल कोठरी 2 लक्ष। करंडोला उपरपड़ा कल्याण मंडप 5 लक्ष। करंडोला तळपड़ा कल्याण मंडप 5 लक्ष। करंडोला उपरकटा गाधुआ पहाच और लुगाबदल कोठरी 2 लक्ष और खजुरीकटा गाधुआ पहाच और लुगाबदल कोठरी निर्माण 2 लक्ष। दुआनपाली गोष्ठीकेन्द्र निर्माण 2 लक्ष। दुआनपाली कटा गाधुआ पहाच और लुगाबदल कोठरी 2 लक्ष। ऐलापाली कटा गाधुआ पहाच और लुगाबदल कोठरी 2 लक्ष टंका मंजूर होईछि। कुचिपाली पंचायत कटापाली खेलपड़िया क्रीड़ा भित्तिभूमि निर्माण 5 लक्ष। कटापाली मिशन शक्ति गृह 5 लक्ष। कटापाली गाधुआ पहाच और लुगाबदल कोठरी 2 लक्ष। कुचिपाली दुर्गा मंदिर गोष्ठीकेन्द्र 3 लक्ष। कुचिपाली शांतिपड़ा गोष्ठीकेन्द्र 2 लक्ष। हरिजनपड़ा गोष्ठीकेन्द्र निर्माण 2 लक्ष। कुचिपाली गाधुआ पहाच और लुगाबदल कोठरी 2 लक्ष टंका अनुमोदन करिछन्ति आम प्रिय मुख्यमंत्री। लेबिड़ी पंचायतर लेबिड़ी नुआकटा गाधुआ पहाच और लुगाबदल कोठरी निर्माण 2 लक्ष। लेबिड़ी गाँ बंध गाधुआ पहाच और लुगाबदल कोठरी 2 लक्ष। क्रीड़ा भित्तिभूमि निर्माण 5 लक्ष। भातबिड़ा विजयनगर कल्याण मंडप 5 लक्ष। भातबिड़ा गाँ बंध गाधुआ पहाच और लुगाबदल कोठरी 2 लक्ष। भातबिड़ा विजयनगर गाधुआ पहाच और लुगाबदल कोठरी 2 लक्ष। भातबिड़ा गांधी पाठागार निर्माण 2 लक्ष और हरिजनपड़ा गोष्ठीकेन्द्र 2 लक्ष। भातबिड़ा क्रीड़ा भित्तिभूमि 2 लक्ष। चेप्टीबाहाली कल्याण मंडप 5 लक्ष। चेप्टीबाहाली ओम शांति गोष्ठीकेन्द्र 2 लक्ष और कुलिताडीहरे गोष्ठीकेन्द्र 2 लक्ष। चेप्टीबाहाली गाधुआ पहाच और लुगाबदल कोठरी निर्माण 2 लक्ष टंका अनुमोदन करिछन्ति। पंडकीपाली पंचायत अर्जुंडा गाँ कुशमुंडा गाधुआ पहाच और लुगाबदल कोठरी निर्माण 2 लक्ष। अर्जुंडा कुशमुंडा पुनरुद्धार 3 लक्ष। पंडकीपाली गाधुआ पहाच और लुगाबदल कोठरी 2 लक्ष। पंडकीपाली जगन्नाथ मंदिर गोष्ठीकेन्द्र 2 लक्ष।
ତଲିପଡ଼ା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, କୁଦପାଲିରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ, କାଶୀପାଲି କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ନେଗିମୁଣ୍ଡା ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ, ନେଗିମୁଣ୍ଡା ମିଶନ ଶକ୍ତି ଗୃହ ନିର୍ମାଣ 3 ଲକ୍ଷ, ପସ୍ତାମୁଣ୍ଡା କଲ୍ୟାଣ ମଣ୍ଡପ 5 ଲକ୍ଷ ଓ ଖଜୁରୀକଟାର ପୁନରୁଦ୍ଧାର ପାଇଁ 3 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ପାଣିମୋରା ପଞ୍ଚାୟତ ପାଣିମୋରା ଗାଁ ମହାଦେବ ମନ୍ଦିର ନିକଟ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ପାଣିମୋରା ସୁନାରୀପଡ଼ା ନିକଟ କଲ୍ୟାଣ ମଣ୍ଡପ 5 ଲକ୍ଷ, ପାଣିମୋରା ମିଶନ ଶକ୍ତି ଗୃହ 5 ଲକ୍ଷ, ପାଣିମୋରା ବଡ଼ବନ୍ଧରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ ଓ ସାମମୁଣ୍ଡା ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ, କୁସୁରୁଡ଼ା ଖେଳପଡ଼ିଆର ଉନ୍ନତିକରଣ 2 ଲକ୍ଷ, କୁସୁରୁଡ଼ା ମହାଦେବ ମନ୍ଦିର ବନ୍ଧରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ, ସାଲେପାଲି ମିଶନ ଶକ୍ତି ଗୃହ 5 ଲକ୍ଷ ଓ ହରିଜନପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେଟୁପାଲି ପଞ୍ଚାୟତ ପେଟୁପାଲି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ପେଟୁପାଲି ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ, ପେଟୁପାଲି ମନ୍ଦିରପଡ଼ା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଘୁମୁନିପାଲି ମିଶନ ଶକ୍ତି ଗୃହ 5 ଲକ୍ଷ, ଘୁମୁନିପାଲି ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ ଓ ଘୁମୁନିପାଲି କଲୋନୀ ଗୋଷ୍ଠୀକେନ୍ଦ୍ର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ରେଙ୍ଗାଲି ପଞ୍ଚାୟତ ରେଙ୍ଗାଲି ଗାଁ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ, ଗ୍ରିଞ୍ଜେଲ ଗାଁ ପଧାନପଡ଼ା କଲ୍ୟାଣ ମଣ୍ଡପ 3 ଲକ୍ଷ ଓ ଗ୍ରିଞ୍ଜେଲ ହରିଜନପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ବିରିପାଲି ଗାଁ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ, ବାଉଁଶିବେନା ଗାଁ ଲୁହୁରାପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ମାଛିମୋରା ଗାଁ ହରିଜନପଡ଼ା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ମାଛିମୋରା ସହରାପଡ଼ା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ମଙ୍ଗଲପାଲି ଗାଁ ଗଣେଶ ଛକରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ ଓ ହରିଜନପଡ଼ା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ବ୍ରାହ୍ମଣୀଡିହି ଗାଁ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଧୌରାବନ୍ଧ ଗାଁ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଚକବାହାଲି ଗାଁ କଲ୍ୟାଣ ମଣ୍ଡପ 5 ଲକ୍ଷ, ଗ୍ରିଞ୍ଜେଲ ଗାଁରେ ମିଶନ ଶକ୍ତି ଗୃହ 3 ଲକ୍ଷ ଓ କଂସରଡିହି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସାଲେପାଲି ପଞ୍ଚାୟତ ସାଲେପାଲିଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, କେଲେଣ୍ଡାଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, କେଲେଣ୍ଡା ଉପରପଡ଼ାରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ ଓ ବଜାରପଡ଼ାଠାରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ବରପଦରଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଶୁକଲତେରମଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ଜାମପାଲି ଗାଁର ଡୁମେରକଟା ପୁନରୁଦ୍ଧାର 5 ଲକ୍ଷ, ଜାମପାଲି ହରିଜନପଡ଼ା ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, କେଲେଣ୍ଡାଠାରେ ମିଶନ ଶକ୍ତି ଗୃହ ନିର୍ମାଣ 3 ଲକ୍ଷ। ସନିମାଲ ପଞ୍ଚାୟତର ବାଟତେରମା ଗ୍ରାମର ବାଟତେରମାଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ବାଟତେରମାଠାରେ ମିଶନ ଶକ୍ତି ଗୃହ ନିର୍ମାଣ 3 ଲକ୍ଷ, ସନିମାଲଠାରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, କୁଆମୁନିଆ ନୂଆପଡ଼ାଠାରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, କୁଆମୁନିଆଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ଡଙ୍ଗର କେରମାଲିଠାରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଡଙ୍ଗର କେରମାଲିଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ସରକଣ୍ଡା ପଞ୍ଚାୟତର ସରକଣ୍ଡା କୁଲିତାପଡ଼ା କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ସରକଣ୍ଡା ପଧାନଡିହି ମଣ୍ଡପ ନିର୍ମାଣ 5 ଲକ୍ଷ, ସରକଣ୍ଡା ଚାରଖୁଟିଆ ବନ୍ଧଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ସରକଣ୍ଡା ଝାଙ୍କରମୁଣ୍ଡାଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଜାମଛପୁର କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ଜାମଛପୁରଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଜାମଛପୁର ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଜାମଛପୁର ନୂଆଡିହିଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ। ସୋହେଲା ପଞ୍ଚାୟତର ସୋହେଲା ଗଡ଼ତିଆ ଟିକରାଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ସୋହେଲା ଭୁଏ ଟିକରାଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ସୋହେଲାରେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ 3 ଲକ୍ଷ, ସୋହେଲା ପୂର୍ଣ୍ଣିବନ୍ଧ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ହଳଦୀପାଲି ପଡ଼ିଆ ପାଖରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ହଳଦୀପାଲିଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ପିପିଲିପାଲିଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 3 ଲକ୍ଷ, ଇଚ୍ଛାପାଲିଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ 2 ଲକ୍ଷ, ଧୂସରବାହାଲଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ ଟଙ୍କା। ଶ୍ରୀଗିଡ଼ା ପଞ୍ଚାୟତର ଶ୍ରୀଗିଡ଼ା ସହରାପଡ଼ାଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 3 ଲକ୍ଷ, ଶ୍ରୀଗିଡ଼ା ମନ୍ଦିରପଡ଼ାଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 3 ଲକ୍ଷ, ଶ୍ରୀଗିଡ଼ା ହରିଜନପଡ଼ାଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 3 ଲକ୍ଷ ଏବଂ ଟାଙ୍ଗରପଡ଼ାଠାରେ କଲ୍ୟାଣ ମଣ୍ଡପ 3 ଲକ୍ଷ, ଉପରବନ୍ଧ ବାଲିଚୁଆଁଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ଶ୍ରୀଗିଡ଼ା ଜଗନ୍ନାଥ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ବାଇପାଲି କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ବିଶିପାଲି ଜଗନ୍ନାଥ ମନ୍ଦିର ପାଖରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ବିଶିପାଲି ଟିକରପଡ଼ା କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ। ତବଡ଼ା ପଞ୍ଚାୟତ ଅନ୍ତର୍ଗତ ତବଡ଼ା ଗ୍ରାମରେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ 2 ଲକ୍ଷ, ତବଡ଼ା ମିଶନ ଶକ୍ତି ଗୃହ ନିର୍ମାଣ 5 ଲକ୍ଷ, ବନାବିରାଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ,
ବିନ୍ଧନପାଲିଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ବିନ୍ଧନପାଲି ମିଶନ ଶକ୍ତି ଗୃହ ନିର୍ମାଣ 5 ଲକ୍ଷ, କର୍ମେଲି ଗ୍ରାମର କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ 2 ଲକ୍ଷ ଏବଂ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଅଇଁଲାପାଲିଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, କୁଡ଼ାପାଲିଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ପଧାନପାଲି ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, କଲଙ୍ଗାପାଲିଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ। ଟୁଙ୍ଗିବନ୍ଧଲି ପଞ୍ଚାୟତ ଅନ୍ତର୍ଗତ ଟୁଙ୍ଗିବନ୍ଧଲି ଉପରପଡ଼ାଠାରେ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ଟୁଙ୍ଗିବନ୍ଧଲି ମିଶନ ଶକ୍ତି ଗୃହ ନିର୍ମାଣ 5 ଲକ୍ଷ, ମଥୁରାପାଲି କଟା ପୁନରୁଦ୍ଧାର 5 ଲକ୍ଷ, ତାଣ୍ଡୋଲ କଲ୍ୟାଣ ମଣ୍ଡପ ନିର୍ମାଣ 5 ଲକ୍ଷ, ତାଣ୍ଡୋଲ ସଂସ୍କୃତି ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଗୋଠପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ମରେକେଲଠାରେ ଗାଧୁଆ ପାହାଚ ଓ ଲୁଗାବଦଳ କୋଠରୀ ନିର୍ମାଣ 2 ଲକ୍ଷ, ମରେକେଲ ହରିଜନପଡ଼ା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ। ଏହିସବୁ ପ୍ରକଳ୍ପକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ହାତକୁ ହାତ ଓ କାନ୍ଧକୁ କାନ୍ଧ ମିଳାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।